ଜିଲ୍ଲା ସ୍ତରରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବା ପାଇଁ 13ଟି ଜିଲ୍ଲାର କଂଗ୍ରେସ କମିଟିର ସଭାପତି ବଦଳିଛନ୍ତି। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ପୂର୍ବ ନୂତନ ସଭାପତି ଭାବରେ ନିରଜ ଦାସ ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ ଜନସାଧାରଣଙ୍କ ସମସ୍ୟାର ସମାଧାନ ଦିଗରେ ଚେଷ୍ଟିତ ରହିବେ ବୋଲି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ କଂଗ୍ରେସର ସ୍ଥିତି ଆଜି ବି ଭଲ ଅଛି କହିଲେ ଭୁଲ ହେବନି। ତା କାରଣ ହେଲା, ଆମକୁ କେବଳ ସେମାନଙ୍କୁ ସମୟ ଉପଯୋଗୀ ସେମାନଙ୍କୁ ଜାଗ୍ରତ କରିବା ପାଇଁ ପଡ଼ିବ ଏବଂ ଦୀର୍ଘଦିନ ଧରି ମୟୂରଭଞ୍ଜର ଇତିହାସ କହୁଛି, ମୟୂରଭଞ୍ଜ ଜିଲ୍ଲାରେ ଯେକୌଣସି ପ୍ରକାର ଡେଭଲପମେଣ୍ଟ ହେଇଛି, ତା କଂଗ୍ରେସ ଅମଳରେ ହେଇଛି। ତେଣୁ କଂଗ୍ରେସ ପ୍ରତି ଲୋକଙ୍କର ଭଲ ପାଇବା ଅତୀତରେ ଥିଲା, ଆଜି ବି ଅଛି ଏବଂ ଆମର ଯାହା ବିଶ୍ୱାସ, ଆମେ ଯଦି କଂଗ୍ରେସ ଲୋକ ସମସ୍ତେ ଏକଜୁଟ ହେଇ କାମ କରିବା, ଆଗାମୀ ଦିନରେ ବି ନିଶ୍ଚିତ ଭାବେ ରହିବ। ଆଗାମୀ ସାଧାରଣ ନିର୍ବାଚନ ପାଇଁ ଆପଣଙ୍କ ଉପରେ ବହୁତ ଆହ୍ୱାନ। କ'ଣ ରଣନୀତି ରହିବ ନିର୍ବାଚନ ମଣ୍ଡଳୀରେ? ବିଜେଡି ବିଜେପି ବିରୁଦ୍ଧରେ ଟକ୍କର ଦେବା ପାଇଁ କଂଗ୍ରେସର ଆଗାମୀ କ'ଣ ରଣନୀତି? ଆମର ସବୁଠୁ ବଡ଼ ରଣନୀତି ହେଲା, ଆମେ କଂଗ୍ରେସ ଦଳର ସମସ୍ତ କର୍ମକର୍ତ୍ତାକୁ, ସମସ୍ତ ଶୁଭେଚ୍ଛୁକୁ, ସମସ୍ତ ବନ୍ଧୁମାନଙ୍କୁ ଏକଜୁଟ କରି ବିଜେଡ଼ିର ଯେଉଁ କୁଶାସନ ଏବଂ ବିଜେପିର ଯେଉଁ ଏକଛତ୍ରବାଦୀ ଦେଶକୁ ଭାଗ ଭାଗ କରିବାରେ ଯେଉଁ ସେମାନଙ୍କର ମନମାନି ଯେଉଁ ଶାସନ ଚାଲିଛି, ତାକୁ ପର୍ଦ୍ଦାଫାଶ କରିବା ଏବଂ ତାକୁ ପ୍ରତ୍ୟେକ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବାରେ, ପ୍ରତ୍ୟେକ ଜନସାଧାରଣଙ୍କ ପାଖରେ ପହଞ୍ଚାଇବାରେ ପ୍ରତ୍ୟେକ କଂଗ୍ରେସ କର୍ମୀ ଏକ ବିଶାଳ ଆଶା ନେଇକରି ଲୋକଙ୍କ ପାଖକୁ ଯିବେ। ଏବଂ ମୋର ବିଶ୍ୱାସ ଅଛି, କଂଗ୍ରେସ କର୍ମୀମାନେ ଯେଉଁଭଳି ଭାବରେ ଶପଥ ନେଇଛନ୍ତି ଏବଂ ଆଜି ଯେଉଁ ମୋତେ ଦାୟିତ୍ୱ ଦିଆଗଲା, ଇଏ ଦାୟିତ୍ୱ କେବଳ ଗୋଟେ ସଭାପତି ପଦ ପାଇଁ ନୁହେଁ। ଆଗାମୀ ଦିନରେ ଯେଉଁ ଆହ୍ୱାନ ଅଛି, ସେ ଆହ୍ୱାନକୁ ଆମେ ସଠିକ ଭାବରେ ମୁକାବିଲା କରିବାର ବିଶ୍ୱାସ କଂଗ୍ରେସ ଦଳ ଆମ ଉପରେ ରଖିଛି ଏବଂ ସେ ବିଶ୍ୱାସକୁ ନିଶ୍ଚିତ ଭାବରେ ପୂରଣ କରିବା ପାଇଁ ଆମେ ଯତ୍ନବାନ ହେବା। ଏବଂ ସର୍ବୋପରି କଂଗ୍ରେସ ଦଳ ଏ ଦାୟିତ୍ୱ ମୋତେ ଦେଇଥିବାରୁ ମୁଁ ସର୍ବପ୍ରଥମେ ମୟୂରଭଞ୍ଜବାସୀ, ମୟୂରଭଞ୍ଜର ଯେଉଁମାନେ କଂଗ୍ରେସ ଦଳର ଏଇ ସମୟରେ 25 ବର୍ଷ ସରକାର ନଥିବା ସତ୍ତ୍ୱେ ସେମାନେ ନିଷ୍ଠାର ସହ କଂଗ୍ରେସ ଦଳରେ ରହିଛନ୍ତି, ମୁଁ ସର୍ବପ୍ରଥମେ ସେମାନଙ୍କୁ ମୋର କୃତଜ୍ଞତା ଜଣାଇବି। ତତ୍ସହିତ ମୋତେ ଯେଉଁ ଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ମୋ ଉପରେ ଯେଉଁ ଆସ୍ଥା ରଖିଛନ୍ତି ଶ୍ରୀଯୁକ୍ତ ମାନ୍ୟବର ଶରତ ପଟ୍ଟନାୟକ ଜୀ ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ଯେଉଁ ରାଜ୍ୟ ପ୍ରଭାରୀ ଅଜୟ କୁମାର ଜୀ ଏବଂ ଅଖିଳ ଭାରତ କଂଗ୍ରେସ କମିଟିର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମୁଁ କଂଗ୍ରେସ ଦଳ ତରଫରୁ, ମୟୂରଭଞ୍ଜବାସୀଙ୍କ ତରଫରୁ, ସମସ୍ତଙ୍କ ତରଫରୁ ତାଙ୍କୁ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଏବଂ ମୋର ବିଶ୍ୱାସ, ସେମାନେ ଯେଉଁ ବିଶ୍ୱାସ ନେଇକି ମୋତେ ଦାୟିତ୍ୱ ଦେଇଛନ୍ତି, ଆମେ ସମସ୍ତେ ଏକଜୁଟ ହେଇ ସେ ବିଶ୍ୱାସକୁ ପୂରଣ କରିବାରେ ଆଗାମୀ ଦିନରେ ଯତ୍ନବାନ ହେବା। ଲଢ଼ିବା। ସେକଡ଼େ ଯାଅ।